ସୋସିଆଲ ମିଡିଆରେ ମମିତା ମେହେରଙ୍କ ବାପାଙ୍କର ବୟାନ ଭାଇରାଲ ଓ ଉତ୍ତରାଞ୍ଚଳର ଡିଆଇଜି ଦୀପକ କୁମାରଙ୍କ ପ୍ରେସମିଟକୁ ନେଇ ବିଜେପିର ପ୍ରେସମିଟ୍। ମମିତା ଘଟଣାରେ ସଠିକ୍ ଉତ୍ତର ପୋଲିସ ରଖୁନାହିଁ, ଅନେକ ପ୍ରଶ୍ନ ହୋଇ ରହିଯାଇଛି। ମମିତା ପରିବାର ଏତଲା ଦେବାକୁ ଯାଉଥିବା ବେଳେ ତାଙ୍କ ଏତଲାକୁ କାହିଁକି ରଖାଗଲା ନାହିଁ ତାର ଉତ୍ତର ପୋଲିସ ଦେଲା ନାହିଁ। ପୋଲିସ ସଠିକ୍ ଉତ୍ତର ନ ଦେଇ ଉତ୍ତରାଞ୍ଚଳ ଡିଆଇଜି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଲେ, ଯାହା ସମ୍ପୂର୍ଣ୍ଣ ଅନୈତିକ। ଏହିପରି ଅନେକ ପ୍ରଶ୍ନ ସମାହିତ ହୋଇ ରହିଛି ବିଜେପିର ଏହି ସାମ୍ବାଦିକ ସମ୍ମିଳନୀରେ। ସର୍ବପ୍ରଥମେ ତ ସୋସିଆଲ ମିଡିଆରେ ମମିତା ମେହେର ଯାହାଙ୍କର ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତାଙ୍କ ପିତା ଏହି କେସ୍ ବିଷୟରେ କିଛି କହୁଥିବାର ଦେଖାଯାଇଛି। ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ପ୍ରେସ୍ ବିବୃତ୍ତି। ସେଥିରେ ପ୍ରଥମେ ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଆମେ ଲମ୍ବା ସମୟ ତ ଯେଉଁ କଥା କହି ଆସୁଥିଲୁ ଏବଂ ଏଇ କଥା ଯେଉଁଥିରୁ ବାହାରିଲା ଯେ ସନ୍ସାଇନ୍ ପବ୍ଲିକ୍ ସ୍କୁଲରେ କ'ଣ ଏମିତି ଘଟଣା ଘଟୁଥିଲା, ଯାହାଫଳରେ ମମିତା ତାର ଯିଏ ଅଧ୍ୟକ୍ଷା ଥିଲେ 23 ବର୍ଷର ପ୍ରତିଭାବାନ ଶିକ୍ଷିତ ଯୁବତୀ ଶିକ୍ଷୟତ୍ରୀ ଅଧ୍ୟକ୍ଷା ହଷ୍ଟେଲର ୱାର୍ଡେନ୍, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ନିର୍ମମ ଭାବରେ ତଣ୍ଟି ଚିପିକି ହତ୍ୟା କରାଗଲା। ଏବଂ ଏଇ କଥାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିଛି, ଯେଉଁ ତଥ୍ୟର ତାଲମେଲ ପୋଲିସ ରଖିପାରୁନାହିଁ କି ପୋଲିସ ଠିକ୍ ଭାବରେ କୋଉ ତଥ୍ୟ କୋଉଠୁ ବାହାରିଲା, କାହିଁକି ବାହାରିଲା, ୟାର କିଛି ସଠିକ୍ ଭାବରେ ଏକ୍ସପ୍ଲେନେସନ ଦେଇପାରୁନାହିଁ। ସେ ତ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେଇ ସ୍କୁଲରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରି ଯାପନ କରିବାକୁ ଆସୁଥିଲେ, ଭଲ ଭଲ ଝିଅ ଦେଖିକିରି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯେଉଁମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ ତାଙ୍କର ପରୀକ୍ଷାରେ ମାର୍କ ବଢା ଯାଉଥିଲା, ତାଙ୍କୁ ଭଲ ଭଲ ମାର୍କ ମିଳୁଥିଲା। ସମସ୍ତଙ୍କର ଚାରିଆଡେ ପ୍ରସାର କରାଯାଇଥିଲା ଯେ ମମିତାଙ୍କ ପିତା ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ମୋ ଝିଅର ଚରିତ୍ର ହନନ ନ କରାଯାଉ, ମୁଁ ପୋଲିସର କାମରେ ସନ୍ତୁଷ୍ଟ, ତଦନ୍ତରେ ସନ୍ତୁଷ୍ଟ, ତେଣୁ ଏ କଥାକୁ ଏଇଠି ରଖାଯାଉ, ଆଉ ଗଣମାଧ୍ୟମ ବା ରାଜନୈତିକ ଦଳ ୟାକୁ ଆଉ ପ୍ରଚାର ପ୍ରସାର କରିକି ଆମକୁ କଷ୍ଟ ନ ଦିଅନ୍ତୁ। ଶାସକ ବିଜୁ ଜନତା ଦଳ ତରଫରୁ ଅନେକ ଆମ ଉପରେ ଆକ୍ରମଣ ହେଇଥିଲା ଯେ ଆମେ କୁଆଡେ ଏଇ କଥାକୁ ରାଜନୀତିକରଣ କରୁଛୁ ଏବଂ ପରିବାରକୁ କଷ୍ଟ ଦଉଛୁ, ତଦନ୍ତ ଠିକ୍ ବାଟରେ ହଉ ବୋଲି କହିକିରି ଆମେ ପରିବାରକୁ କଷ୍ଟ ଦଉଛୁ। ଏବେ ଆମର ପ୍ରଶ୍ନ ବିଜୁ ଜନତା ଦଳର ମୁଖପାତ୍ର ମାନଙ୍କୁ, ବିଜୁ ଜନତା ଦଳର ମୁଖିଆଙ୍କୁ, ସେ ଯିଏ ସମ୍ପୃକ୍ତ ମନ୍ତ୍ରୀ ତାଙ୍କୁ, ଯେ ଇଏ ଯେଉଁ ଭିଡିଓ ମମିତାଙ୍କ ବାପାଙ୍କର ଯୋଉଥିରେ ସେ ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ବ୍ୟବହାର ଆଚରଣ ରାତ୍ରି ରହଣି ଇଏ ସବୁ ଉପରେ କହୁଛନ୍ତି ଖୋଲାଖୋଲି କରିକି, ୟା ଉପରେ ବିଜୁ ଜନତା ଦଳ କଣ ଉତ୍ତର ରଖିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମ୍ୟାପ ଟିଭି।